ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହରାଜ ରବିଙ୍କର ଚଳନ ବିଷୟରେ। ଧନୁରାଶିକୁ ଗ୍ରହରାଜ ରବି ଚଳନ କରିବେ 16 ଡିସେମ୍ବର 2024। ଧନୁରାଶିକୁ ରବିଙ୍କର ଗୋଚର, ରବି ଚଳନ ଧନୁରାଶିକୁ, ଡିସେମ୍ବର ମାସର ରବି ଚଳନ 2024। କେଉଁ ରାଶିକୁ ମିଳିବ ରବିଙ୍କ ଗୋଚରର ଶୁଭ ଫଳ, କେଉଁ ରାଶି ପାଇଁ ରବି ଚଳନ ରହିବ ବିଶେଷ କରି କଷ୍ଟପ୍ରଦ, ଏହି ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ସକଳ ଶକ୍ତିର ଆଧାର। ନବଗ୍ରହଙ୍କ ମଧ୍ୟରେ ଗ୍ରହରାଜ ହେଉଛନ୍ତି ରବି। ତେଣୁ ରବି ଜନ୍ମ ଜାତକର ଆତ୍ମାକାରକ, ପିତାକାରକ, ସମ୍ମାନକାରକ, କର୍ମକାରକ ଏବଂ ବ୍ୟକ୍ତି ବିଶେଷର ତେଜକାରକ ଗ୍ରହ ମଧ୍ୟ ରବି। ରବି ଗ୍ରହ ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ଶୁଭ ଥାନ୍ତି, ସେ ବ୍ୟକ୍ତିଟି ନିଜ ଜୀବନରେ ନିଜ ପରିଶ୍ରମ ଦ୍ୱାରା ନିଜର ଭାଗ୍ୟର ନିଜେ ମାଲିକ ହେଇଥାଏ। ମେଷ ରାଶିରେ ରବି ଉଚ୍ଚା, ତୁଳା ରାଶିରେ ରବି ନିଚା। ରବିଙ୍କର ସ୍ୱରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରବି ହେଉଛନ୍ତି ଗ୍ରହ ସ୍ୱାମୀ, ରାଶି ସ୍ୱାମୀ। ତେଣୁ ରବିଙ୍କର ଏହି ଗୋଚର 12 ଗୋଟି ରାଶି ଉପରେ ପ୍ରଭାବ ବିସ୍ତାର କରିବ, ପ୍ରଭାବିତ କରିବ। 12 ଗୋଟି ରାଶିର ବ୍ୟକ୍ତି ରବି ଚଳନର ପ୍ରଭାବରେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଗ୍ରହରାଜ ରବି ବିଛା ରାଶିରୁ, ନିଜର ମିତ୍ର ମଙ୍ଗଳଙ୍କ ରାଶି ବିଛା ରାଶିରୁ ଅନ୍ୟ ଏକ ମିତ୍ର ଧନୁରାଶି ଅଧିପତି ବୃହସ୍ପତିଙ୍କ ଗୃହକୁ ଚଳନ କରିବେ। ତେଣୁ ରବିଙ୍କର ଏହି ଚଳନ ଯେଉଁ ରାଶିଗୁଡ଼ିକୁ ଶୁଭ ଫଳ ଦେବ, ସେ ରାଶିଗୁଡ଼ିକ ଆଠ ଗୋଟି। ଯେଉଁ ରାଶିକୁ ଅଶୁଭ ଫଳ ଦେବ, ସେ ରାଶି ଚାରି ଗୋଟି। ତେଣୁ ରବିଙ୍କର ଗୋଚରର ଶୁଭତାରେ ବ୍ୟକ୍ତି କେଉଁ କେଉଁ ଦିଗରୁ ଶୁଭ ଫଳ ଲାଭ କରେ? ପ୍ରଥମ ଦର୍ଶକ ବନ୍ଧୁ, ଯଦି ରବି ଗୋଚରର ଶୁଭ ଫଳ ଆପଣଙ୍କ ରାଶି ପାଇଁ ରୁହେ, ତେବେ ପ୍ରଥମତଃ ଆପଣ କର୍ମକ୍ଷେତ୍ରରେ ପଦୋନ୍ନତି କରନ୍ତି, ନୂତନ କର୍ମ ଆପଣ ପ୍ରାପ୍ତି କରନ୍ତି, କର୍ମ ପାଇଁ କରୁଥିବା ପ୍ରୟାସରେ ଆପଣ ସଫଳତା ଲାଭ କରନ୍ତି। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, କୌଣସି କର୍ମ ନାହିଁ, ସେମାନେ ନିଶ୍ଚିତ ଭାବରେ କର୍ମ ଲାଭ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ଆପଣଙ୍କର ବାପାଙ୍କ ଶରୀର ଅସୁସ୍ଥ ରହୁଛି, ଆପଣଙ୍କର ବାପା କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରୁଛନ୍ତି, ତେବେ ରବି ଯେତେବେଳେ ଆପଣଙ୍କର ଶୁଭତା ଦିଗକୁ ଆସିବେ, ଶୁଭ ଫଳ ଦେବା ପାଇଁ ଆସିବେ, ତେବେ ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆପଣଙ୍କୁ ଅନେକ ଦିଗରୁ ମାନ ସମ୍ମାନ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବାରେ ଆପଣ ସାମର୍ଥ୍ୟବାନ ହେଇପାରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କ ପାଇଁ ଶୁଭ ସମ୍ବାଦ ପ୍ରାପ୍ତିର ସମୟ ସୃଷ୍ଟି ହେବ। ଶାରୀରିକ ସୁସ୍ଥତା ଲାଭ କରିବେ। ଚକ୍ଷୁଜନିତ ରୋଗ ଯଦି ଆପଣଙ୍କର ଥାଏ, ତେବେ ଚକ୍ଷୁ ରୋଗ ଉପଶମ ଲାଭ କରିବାର ସମୟ ମିଳିବ ଏବଂ ବିଶେଷ କରି ଆପଣ ନିଜର ଆତ୍ମସମ୍ମାନକୁ ବଢ଼େଇବା ପାଇଁ ଚେଷ୍ଟା କରି ସଫଳ ହୋଇପାରିବେ। ପେଟଜନିତ ସମସ୍ୟା ଯଦି ଆପଣଙ୍କର ଥାଏ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ନିଶ୍ଚିତ ଅଟେ। ତେଣୁ ଆପଣଙ୍କ ରାଶି ପାଇଁ ରବିଙ୍କର ସ୍ଥିତି କ'ଣ ଅଛି, ତାହା ବିଚାରଯୋଗ୍ୟ। କାହିଁକି ନା ଯେଉଁ ଆଠଟି ରାଶିକୁ ଶୁଭ ଫଳ ଗ୍ରହରାଜ ରବି ପ୍ରଦାନ କରିବେ, ସେ ଆଠ ଗୋଟି ରାଶିରୁ ପ୍ରଥମ ରାଶି ମେଷ, ଦ୍ୱିତୀୟ ରାଶି ମିଥୁନ, ତୃତୀୟ ରାଶି କର୍କଟ, ଚତୁର୍ଥ ରାଶି ତୁଳା, ପଞ୍ଚମ ରାଶି ବିଛା। ଷଷ୍ଠ ରାଶି ଧନୁ, ସପ୍ତମ ରାଶି କୁମ୍ଭ, ଅଷ୍ଟମ ରାଶି ମୀନ। ଏ ଆଠଟି ରାଶିର ବ୍ୟକ୍ତିଙ୍କ ପାଇଁ ରବିଙ୍କର ଧନୁରାଶିକୁ ଗୋଚରର ଫଳ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଓ ମକର ରାଶି। ଏ ଚାରୋଟି ରାଶିର ବ୍ୟକ୍ତି ଅଶୁଭ ଫଳ ଲାଭ କରିବେ। ରବି ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଯଦି ପ୍ରତ୍ୟେକ ଦିନ "ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ"। ତେଣୁ ଯଦି ଆପଣ "ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍" ଏ ମନ୍ତ୍ର ପାଠ କରନ୍ତି ବା ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି ବା ଶୁଣନ୍ତି, ନିଜ ପିତାଙ୍କର ସମ୍ମାନ କରନ୍ତି, ପିତାଙ୍କର ସେବା କରନ୍ତି, ଗୁରୁ ଗୁରୁଜନମାନଙ୍କର ସେବା କରନ୍ତି, ରବିବାର ବ୍ରତ ପାଳନ କରନ୍ତି, ରବିନାରାୟଣଙ୍କର ଆରାଧନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଗ୍ରହରାଜ ରବିଙ୍କର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାର ସାମର୍ଥ୍ୟ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।